ଆଜିର ସାହିତ୍ୟ କାଳାଂଶ ଆପଣମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ମାନିଆ କିପରି ସର୍ବନ ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗରେ ନାମ ଲେଖାଇଲେ, କିପରି ପାଠ ପଢ଼ି ସଂଘର୍ଷ କଲେ ପଢ଼ିଥିଲେ। ତାପରେ ମନ ଦେଇ ଶୁଣିବା। ମାନିଆର ବାପା ଅତି ଅଭାବରେ ଦିନ କାଟୁଥିଲେ। ତଥାପି ନିଜ ଖର୍ଚ୍ଚରୁ କାଟି ଝିଅ ପାଇଁ ମାସକୁ ମାସ କିଛି ଟଙ୍କା ପଠାଉଥାନ୍ତି। କିନ୍ତୁ ବାପାଙ୍କର ଦାରିଦ୍ର୍ୟଠାରୁ ଝିଅର ଦାରିଦ୍ର୍ୟ ଅଧିକ। ରାତିରେ ଆଲୁଅ ଜାଳିବା ପାଇଁ ପାଖରେ ପଇସା ନଥାଏ। ଭଲ ପୋଷାକପତ୍ର, ଖାତା ବହି ତ ଦୂର କଥା। ପ୍ୟାରିସର ଶୀତଦିନେ ପ୍ରବଳ ଥଣ୍ଡା, ଦେହ ହାତ ଅବଶ ହୋଇଯାଏ। ନିଜ ପାଖରେ ଥିବା ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ହେଲେ ଆହୁରି ଝିଅଙ୍କର ଦାରିଦ୍ର୍ୟ ବାପାଙ୍କ ଦାରିଦ୍ର୍ୟ ଠାରୁ ଅଧିକ ଥିଲା। ଆଲୁଅ ଜାଳିବା ପାଇଁ ରାତିରେ ମଧ୍ୟ ପଇସା ନଥାଏ। ପୋଷାକପତ୍ର ତ ଦୂର କଥା, ଭଲ ପୋଷାକପତ୍ର, ଖାତା ବହି ତ ଦୂର କଥା, କିଛି ବି ନଥିଲା। ତ ଶୀତଦିନେ ପ୍ରବଳ ଶୀତ ପ୍ୟାରିସରେ। ସେ ଶୀତ ଦାଉରୁ ରକ୍ଷା କରିବା ପାଇଁ ତାଙ୍କ ପାଖରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କୌଣସି ଘୋଡ଼ଣୀ ବସ୍ତ୍ର ମଧ୍ୟ ନଥାଏ। ତେଣୁ ସମସ୍ତ ଲୁଗାପଟା ଯାହା ଥିଲା ସବୁ ନିଜକୁ ଘୋଡ଼ାଇ ଦେଉଥିଲେ। ତଥାପି ସେ ଶୀତ ଦାଉ ରକ୍ଷା ପାଇପାରୁନଥିଲେ। ଶେଷରେ କାଠ ଚୌକିଟି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ମାଡ଼ି ଆସୁଛି। ସତେ କି ଶୀତ ରୂପରେ ଦାରିଦ୍ର୍ୟଟା ଶୀତ ରୂପରେ ତାଙ୍କୁ ମାଡ଼ି ଆସିଛି ବୋଲି ସେ ମନେ କରୁଥିଲେ। ଦାରିଦ୍ର୍ୟ ବଶତଃ ଦିନେ ଦିନେ ସେ ଉପବାସ ରହିଯାଆନ୍ତି। ଆଉ କେଉଁ ଦିନ ଖଣ୍ଡେ ପାଉଁରୁଟି ଓ ସାମାନ୍ୟ ଟିକେ ଲହୁଣୀ ଖାଇ ଚଳାଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ପ୍ରାୟ ଜୁଟେ ନାହିଁ। ଆଉ ଖଣ୍ଡେ ପାଉରୁଟି ବେଳେବେଳେ ଖାଇ ଲହୁଣୀ ସହିତ ମିଶ ଖାଇ ଦେଉଥିଲେ। ଆଉ ରନ୍ଧା ଖାଦ୍ୟ ପ୍ରାୟ ଜୁଟେ ନାହିଁ, ଅର୍ଥାତ୍ ରନ୍ଧା ଖାଦ୍ୟ ଖାଇବାକୁ ମଧ୍ୟ ତାଙ୍କ ପାଖରେ ସେତିକି ସାମର୍ଥ୍ୟ ବା ଅର୍ଥର ଅଭାବ ଥିଲା। ଖାଦ୍ୟପେୟର ଅଭାବ ଓ ନିଜର ଶରୀର ପ୍ରତି ଅଯତ୍ନ ଯୋଗୁଁ ସେ ଦିନକୁ ଦିନ ଦୁର୍ବଳ ହୋଇଗଲେ। ଦିନେ ସେ କୋଠରୀରେ ବସି ପଢ଼ୁଛନ୍ତି ଯେ ପଢ଼ୁଛନ୍ତି, ଦିନ ସାରା ସାରାଦିନ କିଛି ଖାଇନାହାନ୍ତି। ମୁଣ୍ଡ ବୁଲାଇ ଦେଲା, ସେ ଚେତା ହରାଇ ତଳେ ପଡ଼ିଗଲେ। ଭାଗ୍ୟକୁ ସେ ସମୟରେ ତାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଲେ। ସେ ତାଙ୍କୁ ରକ୍ଷା କଲେ। ତ ଏତେ ଖାଦ୍ୟପେୟର ଅଭାବରେ ସେ ଦିନକୁ ଦିନ ଦୁର୍ବଳ ହୋଇଗଲେ। ଆଉ ଯେହେତୁ ପାଠ ପ୍ରତି ତାଙ୍କର ମନୋନିବେଶ ଥିଲା, ସେ ଦିନ ରାତି ପାଠ ହିଁ ପଢ଼ୁଥିଲେ। ତେଣୁ ଦିନ ସାରା ପଢ଼ି ପଢ଼ି କିଛି ନ ଖାଇ ଥରେ ମୁଣ୍ଡ ବୁଲାଇ ଦେଲା, ଚେତା ହରାଇ ଚେତା ଶୂନ୍ୟ ହୋଇ ପଡ଼ିଗଲେ। କିନ୍ତୁ ଭାଗ୍ୟବଶତଃ ଭଗବାନଙ୍କ କୃପା, ଜଣେ ସାଙ୍ଗ ଆସି ତାଙ୍କୁ ବଞ୍ଚାଇ ଦେଇଥିଲେ ଠିକ୍ ସମୟରେ। ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନି ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟ ମଣ୍ଡିତା ହେଲେ। ସରବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ଏମ୍ଏସ୍ସି ପାସ୍ କଲେ, ଅର୍ଥାତ୍ ସେ ସ୍ନାତକୋତ୍ତର ପାସ୍ କଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପାସ୍ ହୋଇ ଏମ୍ଏସ୍ସି ପାସ୍ କଲେ, ଯାହାକୁ ଆମେ ପୋଷ୍ଟ ଗ୍ରାଜୁଏଟ୍ ବା ପିଜି କହୁଛନ୍ତି। ସେ ଏଣିକି ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ହେଲେ ସେଥିପାଇଁ ପ୍ରଚୁର ଅର୍ଥ ଦରକାର। ସେ ଅର୍ଥ କେଉଁଠୁ ପାଇବେ? ମଣି କାଞ୍ଚନର ସଂଯୋଗ ଭଳି ମାନିଆଙ୍କର ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ମେରି କ୍ୟୁରିଙ୍କ ସହିତ। ବିବାହ ପରେ ମାନିଆଙ୍କ ନାଁ ସହିତ କ୍ୟୁରି ଯୋଡ଼ାଗଲା। ସେ ଏଣିକି ହେଲେ ମେରି କ୍ୟୁରି ବା ମ୍ୟାଡ଼ାମ୍ କ୍ୟୁରି। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ। ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନେ ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡ଼ିୟମ୍। ଅର୍ଥାତ୍ ମଣିକାଞ୍ଚନର ସଂଯୋଗ ଭଳି, ଅର୍ଥାତ୍ ଦୁଇଟି ମୂଲ୍ୟବାନ ଜିନିଷ ଏକତ୍ରିତ ହେବା ବା ଦୁଇଟି ଗୁଣୀ ବ୍ୟକ୍ତି, ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କର ଏକାଠି ହୋଇଗଲା ପରେ ନିଜ ଦୁଇ ଜଣଙ୍କ ଭିତରେ ଏକ ମଣିକାଞ୍ଚନ ସଂଯୋଗ ହୋଇଛି। ଅର୍ଥାତ୍ ଜଣେ ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ଥିଲେ, ତାଙ୍କ ସହିତ ବିବାହ କରି ତାଙ୍କ ନାଁରେ କ୍ୟୁରି ତାଙ୍କର ଟାଇଟେଲ୍ ଯୋଡ଼ାଗଲା। ସେ ଏଣିକି ମେରି କ୍ୟୁରି ବା ମ୍ୟାଡ଼ାମ୍ କ୍ୟୁରି ନାମରେ ପରିଚିତ ହେଲେ। ତାପରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗବେଷଣାରେ ଲାଗି ପଡ଼ିଲେ। ଶେଷରେ ସେ ଏକ ମୂଲ୍ୟବାନ ଜିନିଷ ଆବିଷ୍କାର କଲେ, ଯାହା ନାମ ହେଉଛି ରେଡ଼ିୟମ୍। ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ପୁରସ୍କାର ବା ସମ୍ମାନ, ନୋବେଲ ପୁରସ୍କାର। ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି ଅଜାଡ଼ି ହୋଇ ପଡ଼ିଲା ଗଦା ଗଦା ଶୁଭେଚ୍ଛା, ଅଭିନନ୍ଦନ। ରେଡ଼ିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନ କରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ। ତା ନ ହୋଇଥିଲେ ସେମାନେ କୋଟିପତି ହୋଇପାରିଥାନ୍ତେ। କିନ୍ତୁ ଯେଉଁ ରେଡ଼ିୟମ୍ ବାହାର କଲେ, ତାକୁ ସେ ନିଜର ବ୍ୟକ୍ତିଗତ ସମ୍ପତ୍ତି ଭାବେ ନ ମଣି ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ତାକୁ ସେ ଉତ୍ସର୍ଗ କରିଦେଲେ। ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ଗୋଟିଏ ମଟର ଦୁର୍ଘଟଣାରେ ପେରିକୁରିଙ୍କର ପରଲୋକ ଘଟିଲା। ମେରି ସ୍ୱାମୀଙ୍କର ଚାକିରିରେ ନିଯୁକ୍ତି ହେଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ପୁରସ୍କାର ପାଇବାର 3 ବର୍ଷ ପରେ ଏକ ସଡ଼କ ଦୁର୍ଘଟଣା, ମଟର ଦୁର୍ଘଟଣାରେ ତାଙ୍କ ସ୍ୱାମୀଙ୍କର ଜୀବନ ଚାଲିଗଲା। ମେରିଙ୍କୁ ବର୍ତ୍ତମାନ ସ୍ୱାମୀଙ୍କ ଚାକିରି ନିଯୁକ୍ତି କରିବାକୁ ପଡ଼ିଲା। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ସେ ରସାୟନିକ ବିଜ୍ଞାନରେ ଗବେଷଣା ଚଳାଇଲେ, ସେଥିରେ ମଧ୍ୟ ନୋବେଲ ପୁରସ୍କାର ପାଇଲେ। ସେ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା, ଯିଏକି ଦୁଇ ଦୁଇ ଥର ନୋବେଲ ପୁରସ୍କାର ଲାଭ କରି ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କର କନ୍ୟା ଆଇରିନ୍ ଜୁଲିଏଟ୍ ଓ ଜ୍ୱାଇଁ ଫେଡ୍ରିକ୍ ମଧ୍ୟ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ପୁଣି ରସାୟନ ବିଜ୍ଞାନରେ ସେ ନୋବେଲ ପୁରସ୍କାର ପାଇଥିଲେ। ଦୁଇ ଦୁଇ ଥର ପାଇଛନ୍ତି। ଜଣେ ହିଁ ମହିଳା, ଏକମାତ୍ର ପୃଥିବୀର ମହିଳା ଯେ ଦୁଇ ଦୁଇ ଥର ନୋବେଲ ପୁରସ୍କାର ପାଇଛନ୍ତି। ତାଙ୍କର ଝିଅ ଆଇରିନ୍ ଜୁଲିଏଟ୍ ଓ ଜ୍ୱାଇଁ ଫେଡ୍ରିକ୍ ମଧ୍ୟ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ମ୍ୟାଡ଼ାମ୍ କ୍ୟୁରି ତାଙ୍କ ସ୍ୱାମୀଙ୍କୁ ଖୁବ୍ ଭଲ ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନେ ତାଙ୍କୁ ମନେ ପକାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖନ୍ତି। ହେଲେ ସେ ଚିଠି ସ୍ୱାମୀଙ୍କ ନିକଟରେ ପହଞ୍ଚେ ନାହିଁ। ଗୋଟିଏ ଚିଠିରେ ସେ ଲେଖିଥିଲେ, "ହେ ମୋର ପ୍ରିୟ ପେରି, ତୁମେ ଆଲୁଅକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧକାରରେ ମୋତେ ଛାଡ଼ି ଚାଲି ଯାଇଛ, ମୁଁ ସେଇ ଅନ୍ଧାରରେ ଅଛି। ଇତି ତୁମର ପେରି।" ଏହି ଥିଲା ମେରିଙ୍କର ଶେଷ ଚିଠି। ସ୍ୱାମୀଙ୍କର ବିୟୋଗ ପରେ, ମୃତ୍ୟୁ ପରେ ପେରି ନିଜକୁ ଏକୁଟିଆ ମନେ କରୁଛନ୍ତି ଓ ପ୍ରତିଦିନ ସ୍ୱାମୀଙ୍କ ଉଦ୍ଦେଶ୍ୟରେ ଚିଠି ଲେଖୁଥିଲେ। କିନ୍ତୁ ସେଇ ଚିଠି ତାଙ୍କ ସ୍ୱାମୀଙ୍କ ପାଖରେ ପହଞ୍ଚେ ନାହିଁ, କାରଣ ସ୍ୱାମୀ ତାଙ୍କର ପରଲୋକ ହୋଇଯାଇଥିଲେ। ସେ ଗୋଟେ ଚିଠିରେ ଲେଖିଥିଲେ, "ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତମେ ଯେଉଁ ଅନ୍ଧକାରରେ ମୋତେ ଛାଡ଼ି ଚାଲି ଯାଇଛ, ମୁଁ ସେଇ ଅନ୍ଧାରରେ ଅଛି। ଇତି ତୁମର ମେରି।" ଏହା ଥିଲା ମେରିଙ୍କର ଶେଷ ଚିଠି। ମେରି କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇପଡ଼ିଲେ। ଡାକ୍ତରମାନେ ନିଜର ପାରୁ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଦିନେ ସେ ଶୋଇଗଲେ, ଯାହା ଉଠିଲେ ନାହିଁ। 1934 ମସିହା ଜୁଲାଇ ମାସ 3 ତାରିଖରେ ତାଙ୍କ ଜୀବନ ଦୀପ ଲିଭିଗଲା। ଡାକ୍ତରମାନେ କହିଲେ ଯେ ମେରିଙ୍କ ମୃତ୍ୟୁର କାରଣ ହେଉଛି ରେଡ଼ିୟମ୍। ରେଡ଼ିୟମର ସଂସର୍ଗରେ ଆସି ବାରମ୍ବାର ଆସିବାରୁ ତାଙ୍କ ମାରାତ୍ମକ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରି ଯାଇଥିଲା। ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା। ଦୀପଟିଏ ପରି ସେ ଜଳି ଜଳି ଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଯେଉଁ ରେଡ଼ିୟମ୍ ଯୋଗେ ତାଙ୍କର ଜୀବନ ଗଲା, ସେଇ ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣିପାରୁଛି। କିନ୍ତୁ ପରବର୍ତ୍ତୀ ସମୟରେ ମାନ୍ୟାଙ୍କ ଦେହ ବହୁତ ଖରାପ, ଅସୁସ୍ଥ ହୋଇଗଲା। ଏହାର କାରଣ ହେଲା ରେଡ଼ିୟମ୍। ସେ ରେଡ଼ିୟମ୍ର ବିଷ ତାଙ୍କ ରକ୍ତରେ ଶରୀର ସାରା ଜର୍ଜରିତ ହୋଇଯାଇଥିଲା, ଯଦ୍ୱାରା ତାଙ୍କ ଦେହ କ୍ରମେ ଅସୁସ୍ଥ ହୋଇଗଲା ଓ ପରବର୍ତ୍ତୀ ସମୟରେ 1934 ମସିହା ଜୁଲାଇ 3 ତାରିଖରେ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା। ସେ ନିଜେ ଜଳି ଜଳି ଗଲେ, କିନ୍ତୁ ଜୀବନକୁ, ଏ ଜଗତକୁ ଏକ ଅଲିଭା ଆଲୋକ ରେଡ଼ିୟମ୍ର ଏକ ଦେଇଗଲେ, ଯାହା ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମଧ୍ୟ ମରଣ ମୁହଁରୁ ଆଣିପାରୁଛି। ଧନ୍ୟବାଦ।